ପ୍ରତାପଗଡ଼ର ରାଜାଙ୍କର ପୋଷାକପତ୍ର କଚାକୁଚି କରୁଥାଏ ସୁବଳ। ଥରେ ଥରେ ରାତିରେ ସେ ସଫା କରିବା ପାଇଁ ଆଣିଥିବା ରାଜକୀୟ ପୋଷାକ ପିନ୍ଧି ରାଜପଥରେ ଏକାକୀ ବୁଲାବୁଲି କରି ଆନନ୍ଦ ପାଏ। ହଠାତ୍ କେବେ କେହି ତାକୁ ଦେଖି ପକାଇଲେ ତା ପୋଷାକ ଯୋଗୁଁ ତାକୁ ନମସ୍କାର କରି ପକାନ୍ତି। ସେ ବଡ଼ ଗର୍ବବୋଧ କରେ। ଦିନେ ରାତିରେ ସେମିତି ରାଜକୀୟ ପୋଷାକ ପିନ୍ଧି ଟହଲ ମାରୁଛି, ହଠାତ୍ ଜଣେ ବାବାଜୀଙ୍କ ଉପରେ ତାର ଆଖି ପଡ଼ିଗଲା। ବାବାଜୀ ତା ଆଡ଼କୁ କଟମଟ କରି ଅନାଇ ଚାଲିଗଲେ। ନମସ୍କାର ନ ପାଇବାରୁ ସୁବଳ ଚିଡ଼ି ଯାଇ କହିଲା, ହଇରେ ତୁ କିଏ କେମିତି? ବାବାଜୀ ବେଶରେ ଖଣ୍ଟ ହୋଇଥିବୁ ପରା, ତମେ କିଏ? ବାବାଜୀ ପଚାରିଲେ। ମୁଁ ରାଜା, ଦେଖିପାରୁନାହୁଁ, ସୁବଳ କଡ଼ା ଭାବରେ ଉତ୍ତର ଦେଲା। ବାବାଜୀ ତାକୁ ଆଉଥରେ ଚାହିଁ ଦେଇ ବୁଲି ପଡ଼ି ଚାଲିଗଲେ। ହଠାତ୍ ସୁବଳ ବୁଝିପାରିଲା ସେ ବାବାଜୀ ଆଉ କେହି ନୁହେଁ, ଛଦ୍ମବେଶୀ ରାଜା। ଭୟରେ ସେ ଥରହର ହେଲା। ହଠାତ୍ ଯାଇ ବାବାଜୀଙ୍କ ଗୋଡ଼ ତଳେ ପଡ଼ିଯାଇ କହିଲା, ବାବା ଆପଣ ସିଦ୍ଧ ପୁରୁଷ, କିପରି ଜାଣିଲ? ଛଦ୍ମବେଶୀ ରାଜା ପଚାରିଲେ। ଆପଣ ଚାହିଁ ଦେଇ ବୁଝିଗଲେ କି ମୁଁ ରାଜା ନୁହେଁ, ସେଥିପାଇଁ ମୋତେ ଖାତର କଲେ ନାହିଁ, ମୁଁ ପ୍ରକୃତରେ ରାଜାଙ୍କର ସେବକ, ଆପଣଙ୍କର ଦିବ୍ୟ ଦୃଷ୍ଟି ଆଗରେ ଧରା ପଡ଼ିଗଲି। ରାଜା ହସି ଦେଇ ଚାଲିଗଲେ। ଗପଟି କେମିତି ଲାଗିଲା ଆମକୁ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କ ପାଖରେ ଆମର ଅଧିକରୁ ଅଧିକ ଗପ ପହଞ୍ଚିପାରିବ। ରହିଲୁ, ନମସ୍କାର।